ମାମା ଗୋଟେ ଗୀତ ଗାଇଦେଲ ଚକା ଚକାଟା। ଚକା ଚକା ପଉନି ମାମୁଁଙ୍କର ଆସଉନି ମାମୁଁ ମତେ ମାଇଲେ ମତେ ମାଇଁ ତୁ ମତେ କହିଲେ ସୁନା ପିଲା ନାଇଁ ସୁନା ପିଲା ମୋଇଲେ ମୋ ପରି ନାଇବେ ଗୁଡ୍ ଗାର୍ଲ। ଆଉ ଗୋଟେ ଗୀତ ଶୁଣିବି ନାହିଁ କୁହ। ଛୁଇ ନାଇଁ ଖଲାତା ଜେଜେବାଜିକୁ କହିବୁନି ଖଲାତା ଜୀବନ ଜୀବନ ବଚା ହାय ଚକା ଚକା ଦେଖିବି ନାହିଁ କିରେ ଖଲାତା ଖରାପ କାମ କରୁଛି ଛୋଟ ବାତରେ କରୁଛି ଏହି ପଣ ଛୋଟ ବାତରେ ଖାଇବିନି ଲୁଡା ନାହିଁ ମୋ ଧନ କୁହୁ ଟିକେ ଟିକେ ଛନ୍ଦି ହେଉଛି କହିପାରୁନି ଗୋଟେ ଗୋଟେ ଲାଇନ୍ କିନ୍ତୁ ଶିଖିଗଲାଣି ବହୁତ।